ମୁଁ ବି କାଦପଡ଼ା ଗ୍ରାମର ଜଣେ ମହିଳା ଅଟେ। ମୁଁ ଚାହୁଁଛି ଯେ କାଦପଡ଼ାରେ ଆମର ନିଶା କାରବାର ସବୁ ବନ୍ଦ ହଉ। ବନ୍ଦ ହେଲେ ଆମର ମହିଳାମାନେ ସମସ୍ତେ ସୁରକ୍ଷିତ ରହିବେ। ତାପରେ ଆମେ ସବୁ ଶପଥ ନେଇଛୁ ଯେ ଆମ କାଦପଡ଼ା ଗ୍ରାମରେ ମଦ କେମିତି ବନ୍ଦ ହବ ସେଇଟା ଆମେ ଶପଥ ସମସ୍ତେ ନେଇଛୁ। ସେଥିପାଇଁ ଆଜି ଆମେ ପଦଯାତ୍ରା କରୁଅଛୁ। ଏକତ୍ରିତ ହେଇ ସବୁ ମହିଳା ଆମେ ପଦଯାତ୍ରା କରୁଅଛୁ। ଆଜି ମଦ ନିଶା କାରବାର ସବୁ ବନ୍ଦ କରିବା। ଆମର ମୁଖ୍ୟ ଆଭିମୁଖ୍ୟ ହେଉଛି ଆମ ଗାଁରୁ ମାନେ ଆମ ଗାଁ ନିଶାମୁକ୍ତ କରିବା ପାଇଁ ଆମେ ଚାହୁଁଛୁ। ମହିଳାମାନଙ୍କୁ ଯେପରି ନିର୍ଯାତନା ଦିଆଯାଉଛି ମଦ ପିଇକି, ସେଇ ବିଷୟରେ ଆମେ ଆଜି ଏକତ୍ରିତ ସମସ୍ତେ ହେଇଛୁ। ଆମେ ଚାହୁଁଛୁ ଆମ ଗାଁରୁ ଯେପରି ପ୍ରାୟତଃ ଗାଁରୁ ମଦ ଦୂରେଇ ଗଲାଣି, କିନ୍ତୁ ଆମ ଗାଁରେ ବିକ୍ରି ଚାଲିଛି। ଆମେ ଚାହୁଁଛୁ ଆମ ଗାଁ ଯେପରି ମଦମୁକ୍ତ ଅଞ୍ଚଳ ହଉ, ନାରୀମାନେ ନିଜ ପରିବାର ସହିତ ଭଲରେ ରୁହନ୍ତୁ, ସେତିକି ମୁଁ କହିବା ପାଇଁ ଚାହୁଁଛି। ଠିକ୍ ଅଛି। ମଦ୍ୟପାନ ଏମିତି ଉଠିଯିବା ପାଇଁ ଆମେ ଆମେ ମା ପୀଢ଼ରେ ରାମେଶ୍ୱରୀ ପୀଢ଼ରେ ପୂଜାପାଠ କରୁ, ମହାମାୟୀ କଡ଼େ ପୂଜାପାଠ କରୁ, ହନୁମାନ କଡ଼େ ପୂଜାପାଠ କରୁ। ଆମର ଯେମିତି ତାପରେ ଆମେ ଆସିବୁ ଯାତ୍ରା ପଡ଼ିଆ। ଯାତ୍ରା ପଡ଼ିଆର ଆମର ଏଇଠି ଯେମିତି ଆମର ସମାଧାନ ହଉ, ଆମର ମଧ୍ୟ ଯେମିତି ଗାଁରୁ ହଟିଯିବା ଦରକାର। ଆମେ ଏଇଆ ହେଉଛି ଏକତା ହେଇ ଆମେ ସବୁ ମା ମାଉସୀ ମାନେ ଏକତା ହେଇ ଆମେ ଏଇଆ ନିଷ୍ପତ୍ତି ନେବୁ।